ଦୀର୍ଘ ଦିନର ଆନ୍ଦୋଳନ ଆଉ ଏବେ ମହାବନ୍ଦ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାରେ 48 ଘଣ୍ଟିଆ ବନ୍ଦ। ଠପ୍ ହୋଇଯାଇଛି ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚିତ୍ରରୁ ହିଁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ବନ୍ଦର ପ୍ରଭାବ ଆଜି ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି। ଦୁଇଦିନିଆ ମହାବନ୍ଦ କରାଯାଇଛି। ତା ପୂର୍ବରୁ ବି କିଛିଦିନ ଧରି ବିଭିନ୍ନ ଅଫିସ ଗୁଡ଼ିକରେ ଏବଂ କୋର୍ଟ କଚେରୀ ଗୁଡ଼ିକରେ ବନ୍ଦ ପାଳନ କରାଯାଉଥିଲା। ଗୋଟିଏ ଦାବି ରହିଛି, ବାରମ୍ବାର ପ୍ରମୁଖ ଦାବି ଯେଉଁଟା ରହିଛି, ଅନେକ ଦିନର ଦାବି ରହିଛି ଯେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା। ଆପଣମାନେ ଚିତ୍ର ବି ଟିଭି ଶୁଣି ଦେଖିପାରୁଛନ୍ତି, କିନ୍ତୁ ବର୍ତ୍ତମାନ 48 ଘଣ୍ଟା ପାଇଁ ମହାବନ୍ଦ ପାଳନ କରାଯାଉଛି। ଆଜି ସକାଳ 6ଟାରୁ ପାଳନ ହେଉଛି ମହାବନ୍ଦ। ଏହାକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ସମ୍ବଲପୁର ଷ୍ଟେସନ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ରେଳରୋ କରାଯାଇଛି। ସମ୍ବଲପୁର ପୁରୀ, ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍ ଷ୍ଟେସନରେ ହିଁ ଅଟକି ରହିଛି। ସେହିଭଳି ଡାକବଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ସୂଚିତ କରାଯିବା ସହିତ ବାଇକ୍ ର୍ୟାଲି କରି ବନ୍ଦକୁ ସଫଳ କରିବାକୁ ଜନସାଧାରଣଙ୍କୁ ଅନୁରୋଧ ବି କରାଯାଇଛି। ପୂର୍ବରୁ ଜିଲ୍ଲାରେ ଥିବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ବ୍ୟାଙ୍କ, ସ୍କୁଲ, କଲେଜ ତା ସହିତ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ 2 ଦିନ ପାଇଁ ବନ୍ଦ କରାଯାଇଛି। କିନ୍ତୁ ଏହି ବନ୍ଦ ପାଳନରେ ବଲାଙ୍ଗୀର ବରଗଡ଼ ସାମିଲ ହୋଇପାରି ନାହିଁ। ଉଭୟ ଜିଲ୍ଲାରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ହେଉଥିଲା, କିନ୍ତୁ ଏମାନେ ସମର୍ଥନ ଜଣାଇପାରି ନାହାନ୍ତି। ପଶ୍ଚିମ ଓଡ଼ିଶା ମହାବନ୍ଦ ଡାକରା ଯୋଗୁଁ ଘୁଞ୍ଚିଛି ବିପିୟୁଟି ପରୀକ୍ଷା। ଆମେ ଦେଖିବା ଯଦି ପରୀକ୍ଷା ଉପରେ ବି ଏହାର ପ୍ରଭାବ ପଡ଼ିଛି, ତେବେ ନଭେମ୍ବର 29 ତାରିଖରେ ହେବାକୁ ଥିବା ସେମିଷ୍ଟର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷାର ପରିବର୍ତ୍ତିତ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ମୋଟାମୋଟି ଭାବରେ ଏଇ ଯେଉଁ ଦୃଶ୍ୟ ରହିଛି, ଏଇ ଯେଉଁ ଖବର ରହିଛି, ତା ଦେହରୁ ଗୋଟେ ଅନୁମାନ କରିହେଉଛି ଯେ କିଭଳି ଭାବରେ ଚକ ଠପ୍ ହୋଇଯାଇଛି ପଶ୍ଚିମ ଓଡ଼ିଶାରେ। ବିଶେଷ ଭାବରେ ସମ୍ବଲପୁର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଏସବୁ ଅଞ୍ଚଳରେ ବନ୍ଦର ପ୍ରଭାବ ଜୋରଦାର ଭାବରେ ଦେଖିବାକୁ ମିଳୁଛି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନର ଦାବି ହୋଇ ଆସୁଥିଲା। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜୋରଦାର ରଣହୁଙ୍କାର ଦିଆଯାଇଛି ଏବଂ ବନ୍ଦ ପାଳନ କରାଯାଇଛି। ସମ୍ବଲପୁର ବିଧାୟିକା ମଧ୍ୟ ଆଜି ଉପସ୍ଥିତ ଥିଲେ, ରାସେଶ୍ୱରୀ ପାଣିଗ୍ରାହୀ। ଆପଣ ତାଙ୍କର ବି ଚିତ୍ର ଦେଖିପାରୁଛନ୍ତି, ରେଳରୋକ ସମୟରେ ମଧ୍ୟ ସେ ଉପସ୍ଥିତ ଥିଲେ। ତେବେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବି ବନ୍ଦକୁ ସମର୍ଥନ ଜଣାଯାଉଛି। ଲୋକାଲ ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି, ସକାଳ 6ଟାରୁ ବନ୍ଦ ପାଳନ କରାଯାଉଛି, ଯେଉଁଟାକି 48 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ ପରିବେଶ କେମିତି ଖାଁ ଖାଁ ଲାଗୁଛି। ସମ୍ବଲପୁରର ଇଏ ହେଉଛି ଚିତ୍ର ଏବଂ ରେଳରୋକ ବି କରାଯାଇଛି। ପତାକା ଧରିକିରି ବ୍ୟାନର ଲଗେଇକରି ପ୍ରତିବାଦ ଜଣାଯାଉଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କଥା କୁହାଯାଉଛି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ଯୋଗ ଦେବା ପାଇଁ ଅନୁରୋଧ କରାଯାଇଛି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ। ତେବେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନରୁ ଦାବି ହେଉଛି ଏବଂ ସେହି ଦାବିକୁ ବର୍ତ୍ତମାନ ଜୋରଦାର କରିଛି ସଂଘ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ, ଏବଂ ଆମ ସହିତ ଅଛନ୍ତି ସମ୍ବଲପୁରରୁ ସୁରେଶ୍ୱର ମିଶ୍ର ଅଛନ୍ତି ମୁଖପାତ୍ର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ତ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କଠାରୁ ହିଁ ଆରମ୍ଭ କରିବା, ତା ପୂର୍ବରୁ କିଛି କହିବା ପାଇଁ ଚାହିଁବି। ଅନେକ ଦିନର ଏ ଦାବି, ନିଜ ମାଟିରେ ହିଁ ରହି ମୁଁ ନ୍ୟାୟ ପାଇବି, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଏ ସଂଗ୍ରାମ, ମହାବନ୍ଦ ପରେ ବୋଧେ ମିଳିବ ସଫଳ ପରିଣାମ, ଘର ଦ୍ୱାର ନ୍ୟାୟ ବହୁଚେଇ ହେବା, ଏବେ ଜାଗା ଏବଂ ସାମର୍ଥ୍ୟକୁ ନେଇ ଅଡ଼ୁଆ। ତେବେ ଏଇ ଜିନିଷ ତ ସମସ୍ତଙ୍କ ମନେ ରହିଛି, ଆଭିମୁଖ୍ୟ ବି ରହିଛି, ଆପଣଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ଯଦି 48 ଘଣ୍ଟାର ଆପଣଙ୍କ ଏ ବନ୍ଦ ସଫଳ ନ ହୁଏ ତାହେଲେ କ'ଣ କରାଯିବ? ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ସର୍ବପ୍ରଥମେ ଆମେ ବୈପ୍ଳବିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ସେମାନେ ଯେଭଳି ଭାବରେ ସ୍ୱତଃସ୍ଫୁତ ଭାବରେ ଇଏ ବନ୍ଦରେ ସାମିଲ ହେଲେ ଏବଂ ୟାକୁ ଅକୁଣ୍ଠ ସମର୍ଥନ ଦେଲେ, ଏଥିରୁ ସ୍ପଷ୍ଟ ଭାବରେ ଇଏ ଜନଦାବି ପ୍ରତି କିଭଳି ଭାବରେ ବିପୁଳ ଜନସମର୍ଥନ ରହିଛି ତା'ର ସ୍ପଷ୍ଟ ପ୍ରମାଣ ମିଳୁଛି। ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେଉଁ ଦ୍ୱିତୀୟ ପ୍ରଶ୍ନଟି ରହିଲା, ଯଦି ଏ ଦାବି ପୂରଣ ନହେଲେ ତାହେଲେ କ'ଣ କରାଯିବ, ମୁଁ ଏଠାରେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ 2013 ମସିହା ଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଜ୍ୟରେ 2ଟି ବେଞ୍ଚର ଆବଶ୍ୟକତାକୁ ଉପଲବ୍ଧି କରିସାରିଛନ୍ତି। ରାଜ୍ୟ ସରକାର କେନ୍ଦ୍ର ସରକାରକୁ ସୁପାରିଶ କରିସାରିଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ଯେ ରାଜ୍ୟ ସରକାରଙ୍କର ଏହି ସୁପାରିଶକୁ ବିଭିନ୍ନ ଆଳରେ ତାକୁ କାର୍ଯ୍ୟକାରୀ କରାଯାଉନାହିଁ। ତେଣୁ ବର୍ତ୍ତମାନ ଯେଉଁ ରାଜ୍ୟ ଏବଂ କେନ୍ଦ୍ର ଭିତରେ
ये ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଯୋଉ ଧାରା ଉପରେ ଦ୍ୱନ୍ଦ୍ୱ ରହିଛି ତା ସିଧାସଳଖ ଆଲୋଚନା କରି ତାର ସମାଧାନ ହେବା ଉଚିତ ଏବଂ ମାନ୍ୟବର ହାଇକୋର୍ଟଙ୍କର ଯୋଉ ମଧ୍ୟ ନିର୍ଦ୍ଦିଷ୍ଟ ଭୂମିକା ରହିଛି ମାନ୍ୟବର ହାଇକୋର୍ଟ ମଧ୍ୟ ତାଙ୍କର ଭୂମିକା ନିର୍ବାହ କରିବା ପାଇଁ ଆଗେଇ ଆସିବା କଥା। ଯଦି ତା ନ କରାଯାଏ ତାହେଲେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ସ୍ଥାୟୀ ବେଞ୍ଚ ହାଇକୋର୍ଟ ବେଞ୍ଚ ଯୋଉଟା ଆପଣ ପ୍ରତିଷ୍ଠା ପାଇଁ ଦାବି କରୁଛନ୍ତି କୋଉ ଜାଗା ଚୟନ କରାଯାଇଛି କମିଟି ପକ୍ଷରୁ? ଦେଖନ୍ତୁ ଆମେ ସ୍ପଷ୍ଟ ଭାବରେ ରାଜ୍ୟ ସରକାରକୁ କେନ୍ଦ୍ର ସରକାରକୁ ମାନ୍ୟବର ହାଇକୋର୍ଟକୁ ଜଣେଇଛୁ ଯେ ଜାଗା ପାଇଁ କୌଣସି ଅସୁବିଧା ନାହିଁ। ଯାହା ଜଷ୍ଟିସ୍ ଯଶବନ୍ତ ସିଂ କମିଶନଙ୍କର ରିପୋର୍ଟ ରହିଛି ଯେଉଁ ଆଧାରରେ ଆମର 8 ନଭେମ୍ବର 2007 ମସିହାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଉଚ୍ଚ ନ୍ୟାୟାଳୟକୁ ସୁପାରିଶ କରିଥିଲେ ତାକୁ ଆଧାର ଭାବରେ ଗ୍ରହଣ କରାଯାଇପାରେ। ତାକୁ ଆଧାର ଭାବରେ ଗ୍ରହଣ କରି ଓଡ଼ିଶା ସରକାର ଏ ଦିଗରେ ସ୍ପଷ୍ଟ ମତ ରଖିବାର ଆବଶ୍ୟକତା। ଆପଣ ଜାଗା କୁହନ୍ତୁ ବି ସ୍ପେସିଫିକ କୋଉ ଜାଗା ଆପଣ ମାନେ ଚୟନ କରିଛନ୍ତି ଯେହେତୁ ଦୃଢତାର ସହିତ ଆଗକୁ ଆସୁଛନ୍ତି ଜାଗା କଥା ଜାଣିବା ବି ନିହାତି ଭାବରେ ଗୋଟେ ସ୍ୱାଭାବିକ ପ୍ରଶ୍ନ। ଶୁଣନ୍ତୁ ଜାଗା ରାଜ୍ୟ ସରକାରଙ୍କ ପାଖରେ ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କ ପାଖରେ ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ଏହା ପୂର୍ବରୁ ତାଙ୍କର ମତ ସ୍ପଷ୍ଟ ଭାବରେ ରଖିସାରିଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ଜନସାଧାରଣ ପଶ୍ଚିମ ଓଡ଼ିଶାର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଓକିଲ ସଂଘ ସମୂହର ଆମେ ମଧ୍ୟ କହିସାରିଛୁ ଯେ ରାଜ୍ୟ ସରକାର ଜଷ୍ଟିସ୍ ଯଶବନ୍ତ ସିଂ କମିଶନଙ୍କ ରିପୋର୍ଟର ଆଧାରରେ ଯେଉଁ ସ୍ଥାନ ନିରୂପରଣ କରିବେ ଯାହା ଉପଯୁକ୍ତ ଜାଗା ବୋଲି ମନେ କରିବେ ଏବଂ ଏହା ପୂର୍ବରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ଅନେକ ଦିନ ହବ ଦାବି ପୂରଣ ହଉନାହିଁ ସେଇଥିପାଇଁ ବୋଧହୁଏ ବଲାଙ୍ଗୀର ଆଉ ବଡ଼ଗଡ଼ ଓକିଲ ସଂଘ ଆପଣଙ୍କୁ ସମର୍ଥନ କରୁନାହାନ୍ତି ସେଇଥିପାଇଁ ବୋଧ ହୁଏ ଫାଟ କଥା ଆସୁଛି ସେଇଥିପାଇଁ ସେ ବୃହତ୍ତର ସ୍ୱାର୍ଥ ପୂରଣ ହେଇପାରୁନାହିଁ ଶ୍ରୀଯୁକ୍ତ ମିଶ୍ର। ନା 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 ଜାଗା ପାଇଁ ଆଦୌ କୌଣସି ଅସୁବିଧା ନାହିଁ। ଆମେ ଆଗରୁ ମଧ୍ୟ କହିଛୁ ଯେତେବେଳେ ରାଜ୍ୟ ସରକାର ଆମକୁ ଜାଗା ପାଇଁ ମାଗିବେ ଏବଂ ରାଜ୍ୟ ସରକାର ଗୋଟାଏ ସର୍ତ୍ତରେ ଯେ ଇଏ ଜାଗା ଯୋଉଟା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଦେବ ତାକୁ ସେ ଗ୍ରହଣ କରିବେ। ରାଜ୍ୟ ସରକାର ମାଗନ୍ତୁ କେନ୍ଦ୍ର ସରକାର ମାଗନ୍ତୁ ମାନ୍ୟବର ହାଇକୋର୍ଟ ମାଗନ୍ତୁ ଆମକୁ ଡାକନ୍ତୁ ଆମେ ନିଶ୍ଚିତ ଭାବରେ ଜାଗା ମଧ୍ୟ କହିବୁ। ଜାଗା ପାଇଁ କୌଣସି ଅସୁବିଧା ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଆପଣ ଦେଖୁନାହାନ୍ତି 8 ନଭେମ୍ବର 2007 କ'ଣ ସେ ସୁପାରିଶ ଥିଲା ସେ ସୁପାରିଶ ଅନୁସାରେ ତାକୁ କରାଯାଉ। ତାକୁ ତ କେନ୍ଦ୍ର କ୍ରିୟାନୁଷ୍ଠାନ କମିଟି ତାର ଗତ 12 ନଭେମ୍ବରରେ ଯେଉଁ ପ୍ରସ୍ତାବ ଗ୍ରହଣ କରିଛି ସେ ପ୍ରସ୍ତାବରେ ସ୍ପଷ୍ଟ ଭାବରେ କହିଛି ଯେ ଯାହା ଏହା ପୂର୍ବରୁ ଓଡ଼ିଶା ସରକାର ସ୍ଥିର କରିସାରିଛନ୍ତି ଜାଗା ସମ୍ପର୍କରେ ଯେଉଁ ଜାଗା ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରନ୍ତୁ ଆମେ ବି ଅପେକ୍ଷା କରୁଛୁ ଯେ କେବେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଉଛି। ଶ୍ରୀଯୁକ୍ତ ଦାସ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ତାଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ ସବୁବେଳେ କୁହାଯାଏ ଯେ ଜଷ୍ଟିସ୍ ଏଟ୍ ୟୁ ଡୋର୍ ଷ୍ଟେପ୍ ଆପଣଙ୍କର ଘର ଦ୍ୱାରେ ନ୍ୟାୟ ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ ବି କହୁଥିଲି ଜେନୁଇନ୍ ଜିନିଷ ଯେଉଁଟା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଯେଉଁ ଦାବିଟା ଆସୁଛି ଯେଉଁ ସ୍ୱରଟା ଉଠୁଛି କି ଶୁଣନ୍ତୁ ଆପଣ ଦାବି କ'ଣ ଦରକାର? ଆପଣଙ୍କର ସରକାର ବା ବିଭିନ୍ନ ସମୟରେ ରାଜ୍ୟ ମାନେ ହାଇକୋର୍ଟ ମାନେ ଏବଂ ଆପଣମାନେ ଦେଖିବେ ସୁପ୍ରିମକୋର୍ଟ ମଧ୍ୟ କ୍ୱିକ୍ ଡିସ୍ପୋଜାଲ ପାଇଁ କହୁଛନ୍ତି ଏବଂ ଲୋକମାନେ ଯେମିତି ଶୀଘ୍ର ଜଷ୍ଟିସ୍ ପାଇବେ ଏବଂ ଘର ପାଖରେ ପାଇବେ ସେଥିପାଇଁ ଆପଣଙ୍କର ପର୍ମାନେଣ୍ଟ ଲୋକ ଅଦାଲତ ସବୁ ହେଉଛି ଏବଂ ସର୍ବଭାରତୀୟ ସ୍ତରରେ ଲୋକ ଅଦାଲତ ହେଉଛି ରାଜ୍ୟସ୍ତରୀୟ ଲୋକ ଅଦାଲତ ହେଉଛି ଜିଲ୍ଲା ସ୍ତର ହେଉଛି ତାଲୁକା ସ୍ତରରେ ହେଉଛି। କିନ୍ତୁ ଆପଣ ଦେଖନ୍ତୁ କିଛିଟା ଜିନିଷକୁ ଆପଣଙ୍କୁ ହାଇକୋର୍ଟକୁ ହିଁ ଆସିବାକୁ ପଡ଼ିବ ଯେମିତି ରିଟ୍ ମ୍ୟାଟର ଆପଣ ଆର୍ଟିକଲ 226-227 ଯେଉଁ ସବୁ ରିଟ୍ କରିବେ କେବଳ ସେଗୁଡ଼ା ମାନ୍ୟବର ମାନେ ହାଇକୋର୍ଟରେ ହିଁ ହୋଇପାରିବ ଏବଂ ସେମିତି ମଧ୍ୟ ଆପଣ ଦେଖିପାରିବେ Section 482 CRPC ଯେଉଁ ଇନହେରେଣ୍ଟ ପାୱାର ହାଇକୋର୍ଟକୁ ହିଁ ଦିଆଯାଇଛି। କଥା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ହୁଏତ କିଛି ଫାଟ ଥାଇପାରେ କିନ୍ତୁ ସବୁ ଆପଣ ଦେଖନ୍ତୁ ବର୍ତ୍ତମାନ ଯେତେବେଳେ ହାଇକୋର୍ଟର ବେଞ୍ଚ ହେବ କି ନାହିଁ ସେଟାକୁ ସେଇ ରାଜ୍ୟର ହାଇକୋର୍ଟ ସ୍ଥିର କରିବ ଯେ ଏଇଟା ହେବା ଦରକାର ଏବଂ ତାକୁ ମଧ୍ୟ ସୁପାରିଶ ଅନୁସାରେ ସେ ତାକୁ ରାଜ୍ୟ ସରକାର ମଧ୍ୟ ସେଟାକୁ ମାନିଛନ୍ତି। କିନ୍ତୁ କଥାଟା ହେଲା ଯଦି ସମ୍ବଲପୁରର ଓକିଲ ବନ୍ଧୁମାନେ ବା ସମ୍ବଲପୁରର ସିଟିଜେନ୍ ମାନେ ହାଇକୋର୍ଟକୁ ଗୋଟେ ସ୍ଥାୟୀ ବେଞ୍ଚ ସେଇଠି ଚାହୁଁଛନ୍ତି ତାହେଲେ ତାଙ୍କର ମଧ୍ୟ ଗୋଟେ ଜାଗାଟା ଦେଖିବା ଉଚିତ। ଯଦି ଧରନ୍ତୁ ଜାଗା ପାଇଁ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିଲା ଅନ୍ତଃ ଜିଲ୍ଲା ବା ଅନ୍ତ ବାର ଆସୋସିଏସନ୍ ମଧ୍ୟରେ ତାଙ୍କର ରହିଲା ତାହେଲେ ସରକାର ହେଉଛନ୍ତି ସେ ତାଙ୍କ ଆଡ଼ୁ ଠିକ ଅଛି। ଶ୍ରୀଯୁକ୍ତ ଦାସ କେଉଁ ପରିପ୍ରେକ୍ଷୀରେ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଇପାରେ ଏବଂ ଯଦି ହୁଏ ଆପଣ ଗୋଟେ ଜିନିଷ କହିଲେ ଯାହା ବି ହେଲେ ଲୋକଙ୍କୁ ହାଇକୋର୍ଟ ଆସିବା ପାଇଁ ପଡ଼ିବ ଯେଉଁମାନେ ନ୍ୟାୟ ଅପେକ୍ଷାରେ ଅଛନ୍ତି
ପଶ୍ଚିମ ଓଡ଼ିଶା ଏତେ ଦୂର ହେଇଯାଉଛି ଲୋକଙ୍କ ପାଖରେ ସେତିକି ପଇସା ନାହିଁ, ବହୁତ ଦିନ ତାଙ୍କୁ ବିଳମ୍ବ କରିବା ପାଇଁ ପଡୁଛି, ଦେଖୁଛନ୍ତି ମୁଁ ଶୁଣ, ସେଇଥିପାଇଁ ତ ଆମେ କହୁଛୁ ଦାବି କ'ଣ ଦରକାର, ସରକାର ନିଜେ ଆଡ଼ୁ ଗୋଟିଏ କେଉଁଠି ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ଦେବା କରିବା କଥା, କେଉଁଠି ସର୍କିଟ ବେଞ୍ଚ କରିବା, ଏବେ ଏବେ ନୂଆ ନୂଆ ଆପଣ ଭାରତବର୍ଷରେ ଯଦି ବିଭିନ୍ନ ରାଜ୍ୟକୁ ଦେଖିବେ ସବୁଆଡ଼େ ସ୍ଥାୟୀ ବେଞ୍ଚ ଅଛି, ସର୍କିଟ ବେଞ୍ଚ ବି ଅଛି। ତେଣୁ ଏ ଯେଉଁ ଦାବି ଏମାନେ କରୁଛନ୍ତି, ଆପଣଙ୍କ ଯଦି ସରକାରଙ୍କର କୌଣସି ରାଜନୈତିକ ଅଭିସନ୍ଧି ହେଉଛି, ଯଦି ସେମାନେ ଭାବୁଛନ୍ତି ଯଦି ଆମେ ସମ୍ବଲପୁରରେ ହଉ ତାହେଲେ ହୁଏତ ଆମେ ବଲାଙ୍ଗୀରରେ ତାଙ୍କର ଯେଉଁ ପତିଆର ରହିବନି ସେ ରାଜନୀତି ଦଳଙ୍କର, ବା ଯଦି ବଲାଙ୍ଗୀରରେ ହୁଏ ଆପଣ ସୁନ୍ଦରଗଡ଼ ବାଲାଙ୍କର ହେବନି। ତେଣୁ ମୋ କଥା, ସରକାର ନିର୍ଦ୍ଦିଷ୍ଟ ଭାବେ ତାଙ୍କର ସ୍ୱତନ୍ତ୍ର ଗୋଟେ ଟିମ୍କୁ ପଠାଇବେ, ଯେ ଯେଉଁଠିକି ଯଦି ହାଇକୋର୍ଟ ବେଞ୍ଚ କରାହେବ ସେ ସମ୍ବଲପୁରର ସମାନ ଦୂରତାରେ ରହିବ, ସେ ହୁଏତ କିଛି 10-20 କିଲୋମିଟର ଡିଫରେନ୍ସ ରହିପାରେ, ସେ ବଲାଙ୍ଗୀର ବାଲାଙ୍କୁ ମଧ୍ୟ ସୁବିଧା ହୋଇପାରିବ, ସେ ସୁନ୍ଦର ବାଲାଙ୍କୁ ମଧ୍ୟ ହୋଇପାରିବ, କିମ୍ବା ରାଉରକେଲା ଯାହା ବି କୁହାଯାଉ। ତେଣୁ ସରକାର ଏ ପଦକ୍ଷେପ ନେଇନାହାନ୍ତି, ଯାହା ଭାଇ କହୁଥିଲେ ଯେ ରାଜ୍ୟ ସରକାର କହୁଛନ୍ତି ଯେ କେନ୍ଦ୍ରକୁ ଜଣାଯାଇଛି, କେନ୍ଦ୍ର ସରକାର କହୁଛନ୍ତି ଯେ ରାଜ୍ୟ ସରକାର ଗୋଟେ କମ୍ପ୍ଲିଟ୍ ପ୍ରପୋଜାଲ ଦିଅନ୍ତୁ, ତାରି ଭିତରେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, କୋଉଠି ଅସୁବିଧା ରହୁଛି ଆଜ୍ଞା, ଆପଣ କ'ଣ ନିଜେ ଅନୁଭବ କରୁଛନ୍ତି? କେନ୍ଦ୍ର ସରକାରକୁ ରାଜ୍ୟ ସରକାର 2013 ପ୍ରସ୍ତାବ ପଠାଇଲେ ଏବଂ ତାକୁ ତତ୍କାଳୀନ କେନ୍ଦ୍ର ଆଇନ ମନ୍ତ୍ରୀ ନୀତିଗତ ଭାବରେ ଗ୍ରହଣ କଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ କେନ୍ଦ୍ରରେ ଯେଉଁ ଆଇନ ମନ୍ତ୍ରୀ ଆସିଲେ ସେ ମଧ୍ୟ 2-2 ଥର ମାନ୍ୟବର ଓଡ଼ିଶା ହାଇକୋର୍ଟକୁ ଯୋଗାଯୋଗ କରିଛନ୍ତି, କିନ୍ତୁ ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ସୁଦ୍ଧା ତାଙ୍କର ମତାମତ ରଖିନାହାନ୍ତି। ଇତିମଧ୍ୟରେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମଗ୍ର ଓଡ଼ିଶାର ନ୍ୟାୟିକ ବ୍ୟବସ୍ଥାରେ ସମସ୍ତେ ଯେଭଳି ଭାବରେ ନ୍ୟାୟ ପାଇପାରିବେ ସେଥିପାଇଁ ଓଡ଼ିଶା ସରକାର ଯେଉଁ ତାଙ୍କର ହୃଦବୋଧ ହେଇଛି 2 ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ପୁନର୍ବାର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ଏବଂ ତାର ଚିଠିର ଉତ୍ତରରେ କେନ୍ଦ୍ର ଆଇନ ମନ୍ତ୍ରୀ ଯାହା ସବୁ ଆବଶ୍ୟକତା ଉଲ୍ଲେଖ କରିଛନ୍ତି ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ସେ ଚିଠିର ଉତ୍ତର ସ୍ପଷ୍ଟ ଭାବରେ ରଖିବାକୁ ପଡ଼ିବ। ରାଜ୍ୟ ସରକାର ବାହାର କରିଛନ୍ତି କି? ଦେଖନ୍ତୁ ଆପଣ ପଶ୍ଚିମ ଓଡ଼ିଶା ଯଦି ଦେଖିବେ ସମ୍ବଲପୁରରେ ଗୋଟେ କଥା କୁହାଯାଉଛି, ବରଗଡ଼ରେ ଆଉ ଗୋଟେ କଥା ଆସୁଛି, ବଲାଙ୍ଗୀରରେ ଆଉ ଗୋଟେ କଥା ଆସୁଛି, ବର୍ତ୍ତମାନ କୋରାପୁଟରେ ବି ସମାନ ଅଭିଯୋଗ ଆସୁଛି, ସମାନ ଦାବି ସେମାନେ ବି କରୁଛନ୍ତି। ଆପଣଙ୍କୁ ଲାଗୁନି ଯେ ଆପଣମାନଙ୍କ ଭିତରେ ଗୋଟେ କ୍ଲାରିଟି ଆସିବା କଥା, ସେଇଥିପାଇଁ କୋଉଠି ନା କୋଉଠି ବିଳମ୍ବ ହେଉଛି କି? କେଉଁ ମୁଁ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ କେଉଁ ଚାହେଁ, କେଉଁ ଜାଗାରେ ଆପଣଙ୍କର ଦାବି ହେଉନାହିଁ? ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ହାଇସ୍କୁଲ ହେବ, କ'ଣ ସେ ପଞ୍ଚାୟତରେ ଥିବା ବିଭିନ୍ନ ଗାଁ ଗୁଡ଼ିକ କଲେ ନାହିଁ କି? ଯେତେବେଳେ ନଳକୂପ ବସାଇବା ପାଇଁ ହେଲା, ବିଭିନ୍ନ ଗାଁର ଲୋକ ଏପରିକି ଗାଁ ଭିତରେ ମୋ ଘର ପାଖରେ ମଧ୍ୟ ବସାଯାଉ, ଏଭଳିଆ ଦାବି ହେଲା ନାହିଁ କି? ଦାବି କରିବେ ଲୋକ, ଆବଶ୍ୟକତା ଅନୁସାରେ ବିଭିନ୍ନ ଅଞ୍ଚଳର ଦାବି ଆସିବ, କିନ୍ତୁ କିଭଳି ଭାବରେ ହେବ ତାର ଯେଉଁ ମାପଦଣ୍ଡ ଯାହା ସ୍ଥିର କରିଛନ୍ତି ଜଷ୍ଟିସ୍ ଯଶବନ୍ତ ସିଂ କମିଶନ, ସେ ରିପୋର୍ଟ ସରକାରଙ୍କ ପାଖରେ ଅଛି, ସେ ରିପୋର୍ଟ ଆମର ମାନ୍ୟବର ହାଇକୋର୍ଟଙ୍କ ପାଖରେ ଅଛି, କେନ୍ଦ୍ର ସରକାରଙ୍କ ପାଖରେ ଅଛି। ତେଣୁ ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଜଷ୍ଟିସ୍ ଯଶବନ୍ତ ସିଂଙ୍କର ରିପୋର୍ଟର ଆଧାରରେ କେଉଁ ସ୍ଥାନଟି ଉପଯୁକ୍ତ ସ୍ଥାନ, କେଉଁ ସ୍ଥାନରେ ପଶ୍ଚିମ ଓଡ଼ିଶାର ବେଞ୍ଚଟି ପ୍ରତିଷ୍ଠା କରାଗଲେ ସାମଗ୍ରିକ ଭାବରେ ପଶ୍ଚିମ ଓଡ଼ିଶାର ସବୁ ଅଞ୍ଚଳର ଜନସାଧାରଣ ସୁବିଧା ପାଇପାରିବେ, ଇଏ ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ତେଣୁ ରାଜ୍ୟ ସରକାର ଦାବି ରହିଛି, ବାରମ୍ବାର ଆପଣ ମାସ ମାସ ବି ବିଭିନ୍ନ ଜାଗା ବନ୍ଦ କରୁଛନ୍ତି, ତା ଭିତରେ ବି ନିର୍ଯାସ ବାହାରି ପାରିନାହିଁ, ଯଦି ଏଥର ଏ ମହାବନ୍ଦଟା ସଫଳ ନ ହୁଏ ଆଗକୁ କ'ଣ କରିବେ ଆପଣ? ଦେଖିଲେ ଏଥିପାଇଁ ରାଜନୈତିକ ଇଚ୍ଛା ଶକ୍ତି ଦରକାର। କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ରାଜ୍ୟରେ ଯେଉଁ ସରକାର ଅଛନ୍ତି, ତାଙ୍କୁ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ଦରକାର, ଏବଂ ସମ୍ବିଧାନରେ ବ୍ୟବସ୍ଥା ଅଛି ହାଇକୋର୍ଟର ପୁନର୍ଗଠନ, ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରିବାର ସମ୍ବିଧାନରେ ବ୍ୟବସ୍ଥା ଅଛି। ଅତୀତରେ ମଧ୍ୟ ଏଭଳିଆ ପରିସ୍ଥିତିରେ ପାର୍ଲିଆମେଣ୍ଟରେ ଆଇନ ତିଆରି କରାଯାଇ ଆମର ପାଟନା ହାଇକୋର୍ଟର ରାଞ୍ଚି ବେଞ୍ଚ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଯଦି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ରହେ ତାହେଲେ ଇଏ 7 ଦିନ ଭିତରେ ଏହା ହେଇପାରିବ। ମୁଁ ଆହ୍ୱାନ କରିବି କେନ୍ଦ୍ର ସରକାରକୁ, ମୁଁ ଆହ୍ୱାନ କରିବି ରାଜ୍ୟ ସରକାରକୁ। ଶ୍ରୀଯୁକ୍ତ ଦାସ ଯୋଉ କଥା ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ ଗୋଟେ ଇଚ୍ଛା ଶକ୍ତି ଗୋଟେ ବଡ଼ ଫ୍ୟାକ୍ଟର ଆସୁଛି, କିନ୍ତୁ ଆମେ ଯଦି 2008 ଚାଲିଯିବା ତାହେଲେ ଏନେଇକରି ଗୋଟେ ଜଷ୍ଟିସ୍ ସିଆର୍ ପାଲ କମିଟି ଗଠନ କରିଥିଲେ ସରକାର, ଏବଂ 2014 କମିଟି ରିପୋର୍ଟ ବି ଦେଇଥିଲା, ଅଲଗା ସ୍ଥାନରେ ବେଞ୍ଚ ସପକ୍ଷରେ ରିପୋର୍ଟ ଆସିଥିଲା, କିନ୍ତୁ କୋଉଠି ଅସୁବିଧା ହେଲା, କାହିଁକି ବେଞ୍ଚ ପ୍ରତିଷ୍ଠା ହେଇପାରୁନାହିଁ? ବାରମ୍ବାର ଦାବି ଆସୁଛି, ସରକାର ସମର୍ଥନ ଜଣାଉଛନ୍ତି, କେନ୍ଦ୍ର ହୁଅନ୍ତୁ ରାଜ୍ୟ ହୁଅନ୍ତୁ, କିନ୍ତୁ ଫଳ ଶୁଣ।
ସେ କଥାଟା ହେଉଛି ବା ସେ ଦେଖନ୍ତୁ ଆପଣଙ୍କର ଯାହା ଗୋଟିଏ ନିଶ୍ଚିତ ଭାବେ ଗୋଟେ ଜିଲ୍ଲା ଜିଲ୍ଲା ଭିତରେ ବିବାଦ ଆସିବ, ବିଶେଷ କରି ପଡ଼ୋଶୀ ଜିଲ୍ଲା ସମ୍ବଲପୁର ବଲାଙ୍ଗୀର ଏସବୁ ସୁନ୍ଦରଗଡ଼ ଏସବୁ ଲାଗିଛି ଜିଲ୍ଲା ଗୁଡ଼ିକ। ତେଣୁ କଥା ହେଉଛି ଯେ ସରକାର ହେଲେ ସର୍ବୋଚ୍ଚ, କାହିଁକିନା ସରକାର ହିଁ ଲ୍ୟାଣ୍ଡ ଏକ୍ୱିସନ୍ କରିବେ, ସରକାର ହିଁ ସେ ଯେଉଁ ସ୍ଥାୟୀ ବେଞ୍ଚ ପାଇଁ ଯେଉଁ ବିଲ୍ଡିଂ ହେବ ତା'ର ସେ ଇନଫ୍ରାଷ୍ଟ୍ରକ୍ଚର ସିଏ ତିଆରି କରିବେ। ତ ଯଦି ଧରନ୍ତୁ, କିନ୍ତୁ ଯଦି ଗୋଟେ କଥାଟା ହେଉଛି ଯେଉଁଠି ଏମାନେ ଯେଉଁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏମାନେ ଯଦି ଗୋଟେ ନିର୍ଦ୍ଦିଷ୍ଟ ସମସ୍ତେ ବସିକି ଗୋଟେ ନିଶ୍ଚିତ ଦିଅନ୍ତି ଆମର ଏଇ ଜାଗାରେ ହୁଅନ୍ତା, ତାହେଲେ ହୁଏତ ସରକାରଙ୍କ ପାଖରେ ଆଉ କିଛି ଆଳ ନଥାନ୍ତା। ସରକାର ଯେଉଁ ଗୋଟେ ପ୍ଲି ବା ଗୋଟେ ବାହାନା ନେଉଛନ୍ତି ଯେ ଜାଗା ଏଠି ବିବାଦ ହେଉଛି ବଲାଙ୍ଗୀର ହେବା ପାଇଁ, ଏଠି ବିବାଦ ହେଉଛି ସମ୍ବଲପୁର ହେବା ପାଇଁ, ଏଠି ବିବାଦ ହେଉଛି ସୁନ୍ଦରଗଡ଼ରେ, କିନ୍ତୁ ସେ ବିବାଦକୁ ସରକାର ଗୋଟେ ତାକୁ ମାନେ ଗୋଟେ ସୂତ୍ର ବୋଲି ବାହାର କରି କରିଛନ୍ତି। ତେଣୁ କଥାଟା ହେଉଛି ଯେ ସରକାରଙ୍କର ସବୁବେଳେ କର୍ତ୍ତବ୍ୟ ରହିବା ଦରକାର, କିଛି ଆନ୍ଦୋଳନ କରିବା ଦରକାର ନାହିଁ ବା କୌଣସି ବିକ୍ଷୋଭ କରିବା ଦରକାର ନାହିଁ କିମ୍ବା କୌଣସି ରାସ୍ତାରୋକ କରିବା ଦରକାର ନାହିଁ, ଯେ ସରକାର ତତ୍ପରତା ଦେଖାନ୍ତି। ଏବଂ ଏଇ ଜିନିଷଟି ଏତେ କ୍ରନିକ୍ ହୋଇଗଲାଣି ଯେ ବାରମ୍ବାର ଆମେ ଦେଖନ୍ତୁ ମାନେ ସମ୍ବଲପୁର ବାସିନ୍ଦା ମାନେ ଏବଂ ସମ୍ବଲପୁର ସବୁ ସିଟିଜେନ୍ ଫୋରମ୍ ଏବଂ ପଲିଟିକାଲ ପାର୍ଟିର ଲୋକମାନେ ମଧ୍ୟ ସ୍ଥାନୀୟ ବିଧାୟକ ମଧ୍ୟ ଆକୁ ସପୋର୍ଟ କରୁଛନ୍ତି, କିନ୍ତୁ ସେ ତତ୍ପରତା ସେମାନେ କାହିଁକି ଆସେମ୍ବଲି ଫ୍ଲୋରରେ ଦେଖାଉନାହାନ୍ତି। ଆପଣ ସେମିତି ସେ ବିଧାୟକ ଯେଉଁ ବିଧାୟକ ଅଛନ୍ତି ସେ ଯଦି ଆକୁ ଆପଣ ସରକାର ଯଦି ବସନ୍ତେ ଯେ ନାଇଁ ଏ ସମ୍ବଲପୁରରେ ଯେଉଁ ବା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଯେଉଁ ଜାଗାକୁ ସେ ଚୟନ କରିବେ ଆନ୍ଦୋଳନ କିଛିଦିନ ପୂର୍ବରୁ ବି ଗୋଟେ ଆନ୍ଦୋଳନ ହେଇଥିଲା, ଏବେ ଆଉ ଗୋଟେ ଆନ୍ଦୋଳନ, ଏଇଟା ଗୋଟେ ସ୍ଥିତିକୁ ଆହୁରି ଜଟିଳ କରିଦେଉନି କି? ଲୋକ ବହୁତ ଭୋଗୁଛନ୍ତି। ଶୁଣନ୍ତୁ, ଆପଣଙ୍କର ୟା ପାଇଁ ଦାୟୀ କିଏ? ଶୁଣନ୍ତୁ, ଆପଣଙ୍କର ଯୋଉ ଆପଣଙ୍କର ଯୋଉ ଷ୍ଟ୍ରାଇକ୍ ହେଇଥିଲା, ଯଦି ଗୋଟେ ମୂଳରୁ ଯଦି ସେମାନେ ଆସିକି ଯୋଉମାନେ ଅଭିଯୁକ୍ତ ଯଦି ଭୁଲ ମାଗିଥାନ୍ତେ ଯୋଉଟା ଶେଷରେ ହେଲା। ଏବଂ ସମ୍ବଲପୁରରେ ଆପଣ ଖାଲି ସମ୍ବଲପୁର ଆପଣ ଥ୍ରୋ ଆଉଟ୍ ଆପଣ ଚାରିଟି ଜିଲ୍ଲା ପାଞ୍ଚଟି ଜିଲ୍ଲା ଛାଡ଼ିଦେଲେ ତିରିଶଟା ଜିଲ୍ଲାରୁ, ଯେମିତି କଟକ ବା ଯେମିତି ଆପଣଙ୍କର କେନ୍ଦ୍ରାପଡ଼ା ଜଗତସିଂହପୁର ପୁରୀ ଏସବୁ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ସମସ୍ତେ ବର୍ତ୍ତମାନ ହାଇକୋର୍ଟର ସର୍କିଟ୍ ବେଞ୍ଚ ବା ସ୍ଥାୟୀ ବେଞ୍ଚ କରୁଛନ୍ତି, ଯେହେତୁ ଲୋକମାନେ ନାହିଁ ନଥିବା ହଇରାଣ। ଆପଣ ଗୋଟେ ଛୋଟିଆ ଉଦାହରଣ ଦେଉଛି ଯେ ଆପଣଙ୍କର ଗୋଟିଏ ଲୋକର ଗୋଟେ ମେଣ୍ଟେନାନ୍ସ କେସ୍ ହେଲା, ଗୋଟେ ସ୍ତ୍ରୀଟି ମେଣ୍ଟେନାନ୍ସ କେସ୍ କଲା, ଯଦି ସେ ତାକୁ ଫ୍ୟାମିଲି କୋର୍ଟ ଯେହେତୁ ଅର୍ଡ଼ର ସେ ଏଗ୍ରିଭ୍ଡ ହେଲା, ସେ ଯଦି ତାକୁ ହାଇକୋର୍ଟ ହିଁ ଆସିବାକୁ ପଡ଼ିବ। ତେଣୁ ମୁଁ ଆପଣ ଆଉ ଗୋଟେ ମଧ୍ୟ ବିକଳ୍ପ କହୁଛି ଯେ ସରକାର ଯଦି ଏ 482 CRPC ପ୍ରୋଭିଜନ କାଳକୁ ଯଦି ଆମେଣ୍ଡମେଣ୍ଟ କରିକି ଆକୁ ଯଦି ମନେକର ଜିଲ୍ଲା ଜଜ୍ମାନଙ୍କୁ ଦେଇଯାଆନ୍ତା, ହୁଏତ ଏ ପ୍ରକାର ବିକ୍ଷୋଭ ଏତେ ହୁଅନ୍ତାନି। ଏବଂ ଏଇଠି ଜାଣିବା ପାଇଁ ଚାହିଁବି ଯେ ଆଜ୍ଞା ଆପଣ କିଛି ଦିନ ଧରି ବନ୍ଦ କଲେ ଏବଂ ବର୍ତ୍ତମାନ 2 ଦିନ 48 ଘଣ୍ଟିଆ ମହାବନ୍ଦ କରୁଛନ୍ତି, ଲୋକଙ୍କର ସମର୍ଥନ, ସ୍ଥାନୀୟ ଲୋକଙ୍କର ଯୋଉ ସମର୍ଥନ ରହିଛି ସେଇଟା କେମିତିଆ ମିଳୁଛି? ଆପଣ ଦେଖିଥିବେ 180 ସଂଗଠନ କେବଳ ସମ୍ବଲପୁର ସହରର ଲୋକ ସ୍ୱତଃସ୍ଫୁତ ଭାବରେ ଯୋଗ ଦେଇଛନ୍ତି, ସମସ୍ତ ରାଜନୈତିକ ଦଳ ଯୋଗ ଦେଇଛନ୍ତି, ଛାତ୍ର ଯୋଗ ଦେଇଛନ୍ତି, ଯୁବକ ଯୋଗ ଦେଇଛନ୍ତି, ବ୍ୟବସାୟୀ ଯୋଗ ଦେଇଛନ୍ତି, ସାଧାରଣ ଜନତା ଯୋଗ ଦେଇଛନ୍ତି, ଏବଂ ସ୍ୱତଃସ୍ଫୁତ ଭାବରେ ସେମାନେ ଆହୁରି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେମାନେ କହୁଛନ୍ତି ଯେ ଇଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ହେଉ, ଇଏ ଲଢ଼େଇରେ ନିଶ୍ଚିତ ଭାବରେ ଏବେ ନୁହେଁ ତ କେବେ ନୁହେଁ, ଇଏ ଆଜି ଚରମ ଡାକରା, ଚରମ ନିଷ୍ପତ୍ତି ନିଆଯାଇଛି। ତେଣୁ ବିପୁଳ ଜନସମର୍ଥନ ରହିଛି, ଜନସାଧାରଣଙ୍କର ନେତୃତ୍ୱରେ, ଜନସାଧାରଣଙ୍କର ସହଯୋଗରେ, ଜନସାଧାରଣଙ୍କର ସମର୍ଥନରେ ଇଏ ଆନ୍ଦୋଳନ ଜାରି ରହିଛି ଏବଂ ଆଗକୁ ଇଏ ଆନ୍ଦୋଳନ ମଧ୍ୟ ଜାରି ରହିବ। ଲୋକ ତ୍ୟାଗ କରୁଛନ୍ତି ସବୁ କ୍ଷେତ୍ରରେ, କୌଣସି ଏକ ଜିନିଷ ପାଇବା ପାଇଁ ହେଲେ କିଛି ତ୍ୟାଗ କରିବା ପାଇଁ ପଡ଼ିଥାଏ, ଏବଂ ଲୋକ ଆଜି ସ୍ୱତଃସ୍ଫୁତ ଭାବରେ ସେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏ ଅଞ୍ଚଳକୁ ଆଉ ଆପଣ କେତେ ଦିନ ଅବହେଳା କରି ରଖିବେ? ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଆଞ୍ଚଳିକ ବୈଷମ୍ୟ ଦୂର କରିବା ଦିଗରେ ଇଏ ଅଞ୍ଚଳକୁ ଆଉ ଆପଣ କେତେ ଦୂର? ଲୋକ ଦେଖୁଛନ୍ତି, ସମୟ କମ ଅଛି, 2 ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। କେମିତି ବର୍ତ୍ତମାନ ଆଶା କରୁଛନ୍ତି ସରକାରଙ୍କର ସହଯୋଗ, ଏତେ ବଡ଼ ମହାବନ୍ଦ କଲା ପରେ ସେମାନଙ୍କ ପକ୍ଷରୁ କିଛି ପ୍ରଚେଷ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ କରାଗଲାଣି କି? ଏକ ଏବଂ ଦ୍ୱିତୀୟଟି, ଆପଣଙ୍କର ବାର୍ତ୍ତା କ'ଣ ରହିବ? ଏତେ ଜଣ ପଶ୍ଚିମ ଓଡ଼ିଶା ବାସିନ୍ଦା ଦେଖୁଛନ୍ତି, ଦୂରଦୂରାନ୍ତର ଲୋକ ଦେଖୁଛନ୍ତି, ଯେଉଁମାନେ ହାଇକୋର୍ଟକୁ ନେଇକି ବେଶ ଆଶାବାଦୀ ଅଛନ୍ତି। ଦେଖନ୍ତୁ, ଆମେ ତ ପ୍ରଥମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁ ଯେ ଓକିଲ ସମାଜ କିମ୍ବା ଜନସାଧାରଣ କେହି ପେସାଦାର ଆନ୍ଦୋଳନକାରୀ ନୁହନ୍ତି। ଇଏ ଅଞ୍ଚଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବାଧ୍ୟବାଧ୍ୟକତାରେ, ଜନହିତରେ ଇଏ ଆନ୍ଦୋଳନ ଚାଲିଛି।
ତେଣୁ ମୁଁ କେନ୍ଦ୍ର ରାଜ୍ୟ ସରକାର ଏବଂ ମାନ୍ୟବର ହାଇକୋର୍ଟକୁ ଆହ୍ୱାନ କରିବା ପାଇଁ ଚାହିଁବି ଯେ ଇଏ ଜନଦାବିକୁ ବିଳମ୍ବ କରିବା ପୂରଣ କରିବା ଦିଗରେ ସେମାନେ ତତ୍ପରତା ସହିତ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ଯଦି ତା କରାନଯାଏ ତାହେଲେ ଆଗକୁ ସମଗ୍ର ଓଡ଼ିଶାରେ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ। ତେବେ ସରକାର ଦାୟୀ ରହିବେ ଭଳିଆ ଚେତାବନୀ ଦିଆଯାଉଛି, ବାରମ୍ବାର ଚେତାବନୀ। ସଂକ୍ଷେପରେ ଉତ୍ତର ଶ୍ରୀଯୁକ୍ତ ଦାସ ଆପଣଙ୍କଠାରୁ ନେବା ପାଇଁ ଚାହିଁବି ଯେ କ'ଣ କରିବାର ଆବଶ୍ୟକତା ରହିଛି, ଏବଂ ଲାଗୁଛି ଏଥର ଏଇ ଯେଉଁ ମହାବନ୍ଦ କାମ ଆସିବ ଏବଂ ସରକାର ଶୁଣିବେ ଦାବି, ଅନେକ ଦିନର ଦାବି। ନିଶ୍ଚିତ ଭାବେ ବର୍ତ୍ତମାନ ଯଦି ସରକାରଙ୍କର ଏବଂ ଯେଉଁ କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ କମିଟି ଅଛି ବା ସମ୍ବଲପୁର ବାର୍ ଆସୋସିଏସନ୍ କିମ୍ବା ଆପଣଙ୍କର ବଲାଙ୍ଗୀର ବାର୍ ଆସୋସିଏସନ୍ ଏବଂ ସୁନ୍ଦରଗଡ଼ ବାର୍ ଆସୋସିଏସନ୍ ଏବଂ ଅନ୍ୟାନ୍ୟ ଯେଉଁମାନେ କେନ୍ଦ୍ରୀୟ କମିଟିରେ ଅଛନ୍ତି, ସେମାନଙ୍କ ସହମତିରେ ଯଦି ସରକାର ଏହାକୁ ଆଗେଇ ପାରିବେ ତାହେଲେ ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ ହେବ। ହୁଏତ ଆମେ ବି ଅନୁମାନ କରୁଛୁ ଯେପରି ଏପରି ପରିସ୍ଥିତି ନ ଆସୁ ଯେମିତି ଆମେ ସ୍ୱତନ୍ତ୍ର ରାଜ୍ୟ ପାଇଁ ମଧ୍ୟ ଦାବି କରିପାରିବେ। ଯେଉଁ ଆଶା ରହୁଛି, ଯେଉଁ କଥା କୁହାଯାଉଛି, ଜଷ୍ଟିସ୍ ଆଟ୍ ୟୋର୍ ଡୋର୍ ଷ୍ଟେପ୍, ସେ ଜିନିଷଟା ପୂରଣ ହେଉ ଏହାହିଁ ଆମର ବି ଆଶା ରହିବ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ସୁରେଶ୍ୱର ମିଶ୍ର ଥିଲେ ମୁଖପାତ୍ର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।